କ'ଣ ଆପଣ ନୋଟିସ୍ କରିଛନ୍ତି କି, ଆଜିକାଲିର ଜେନ୍ଜି କ୍ଲବ ଅପେକ୍ଷା ଏବେ ମନ୍ଦିରରେ ଅଧିକା ଦେଖାଯାଉଛନ୍ତି? ଦିନ ଥିଲା, ସାପ୍ତାହିକ ଛୁଟିର ଅର୍ଥ କ୍ଲବ, ମଉଜ ମଜଲିସ ଆଉ ପାର୍ଟି ଥିଲା। ଏବେ ଯୁବ ସମାଜର ସାପ୍ତାହିକ ଛୁଟି ମନ୍ଦିରରୁ ଆରମ୍ଭ ହେଉଛି। ଯେଉଁ ପିଢ଼ିକୁ କେବେ ପାର୍ଟି ଅବସେସ୍ଡ ଆଉ ଅଲୱେଜ୍ ଅନଲାଇନ୍ ବୋଲି କୁହାଯାଉଥିଲା, ସେମାନେ ଏବେ ଆଧ୍ୟାତ୍ମିକ ଶାନ୍ତି, ସଂସ୍କୃତି ଆଡ଼କୁ ଧୀରେ ଧୀରେ ମୁହାଁଉଛନ୍ତି। ଏଠାରେ ସେମାନେ ମଉଜ ମଜଲିସକୁ ଛାଡ଼ୁଛନ୍ତି ସେ କଥା ନୁହଁ। ବ୍ୟସ୍ତବହୁଳ ଜୀବନରେ ମାନସିକ ଶାନ୍ତି ଖୋଜିବା ପାଇଁ ଏଇଟା ସେମାନଙ୍କର ଏକ ପ୍ରଚେଷ୍ଟା। ସୋସିଆଲ ମିଡ଼ିଆର ଚାପ ଆଉ ନିଜର କ୍ୟାରିୟର ତିଆରି କରିବାର ଚିନ୍ତା ଆଉ ପ୍ରତି ସମୟରେ ବଦଳୁଥିବା ସମୟକୁ ଦେଖି ଜେନ୍ଜି ଏବେ ନିଜ ଭିତରେ କିଛି ନୂଆ ଖୋଜିବାର ପ୍ରୟାସ ଆରମ୍ଭ କରିଦେଇଛି। ଆଜିକାଲିର ମନ୍ଦିର ଗୁଡ଼ିକ କେବଳ ପୂଜା କରିବାର ସ୍ଥାନ ହୋଇକି ରହିନାହିଁ। ଏହା ଯୁବ ସମାଜ ପାଇଁ ଆଧ୍ୟାତ୍ମିକ ଚିନ୍ତନ ଆଉ ମାନସିକ ଶାନ୍ତି ଖୋଜିଲା ଭଳି ସ୍ଥାନରେ ପରିଣତ ହେବାରେ ଲାଗିଛି। ଏହି ପିଢ଼ି ଏବେ ବି ବୁଲୁଛି, ଏବେ ବି ଜୀବନକୁ ଉପଭୋଗ କରୁଛି, ହେଲେ ଏବେ ଧୀରେ ଧୀରେ ନିଜ ସଂସ୍କୃତି ଆଉ ପରମ୍ପରା ଆଡ଼କୁ ମୁହାଁଉଛି। ନିଜ ଭିତରେ ମାନସିକ ଶାନ୍ତି ପାଇବା ପାଇଁ ଚେଷ୍ଟା କରୁଛି। ବୋଧହୁଏ କେବଳ ଏହା ଏକ ଟ୍ରେଣ୍ଡ ନୁହେଁ, ଏହା ସମାଜରେ ଏକ ବିରାଟ ପରିବର୍ତ୍ତନ। ଏମିତି ଏକ ପିଢ଼ି ଯିଏ ବ୍ୟସ୍ତଭରା ଜଞ୍ଜାଳପୂର୍ଣ୍ଣ ଜୀବନକୁ ଦେଖିଛି ଆଉ ଶାନ୍ତ ଭାବରେ ଜୀବନ ଜୀଇଁବାର ମୂଲ୍ୟକୁ ଧୀରେ ଧୀରେ ବୁଝିବା ଆରମ୍ଭ କରିଛି। ଜୟ ଭବାନୀ।